ର ପ୍ରତିନିଧି, ପଦ୍ମପୁର ବ୍ଲକ, ରାୟଗଡ଼ା ଜିଲ୍ଲାର ପ୍ରତିନିଧି ମୁଁ। ଆଉ କାଲି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଶ୍ରୀ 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 ବିଶ୍ୱକର୍ମା ମିସ୍ତ୍ରୀ ସଂଘମାନଙ୍କର ଇଲେକ୍ସନ୍ ସିଲେକ୍ସନ୍ କାଲି ହେଇଥିଲା। ଆଉ କାଲି ଯେଉଁ ସିଲେକ୍ସନ୍ କରିଥିଲେ, ଉପସଭାପତି, ସଭାପତି ଯେଉଁମାନେ ଥିଲେ, ପୁନର୍ବାର ନିର୍ବାଚନ କରିକିରି ସେମାନଙ୍କୁ ହିଁ ରଖିଥିଲେ। ଆସନ୍ତୁ, କାର୍ଯ୍ୟକାରୀ ସଭାପତିଙ୍କର ପ୍ରତିକ୍ରିୟା ନେବ। ନମସ୍କାର। ଆଜ୍ଞା, ମୁଁ ହୋଟେଲ ତରଫରୁ ସ୍ୱାଗତ। କାଲିର କାର୍ଯ୍ୟକ୍ରମ କ'ଣ ରହିଥିଲା, ସେ ବିଷୟରେ ଆପଣ ଟିକେ କୁହନ୍ତୁ। ନମସ୍କାର। ମୁଁ ଦଧି ସାହୁ, ପଦ୍ମପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘରେ ମୁଁ କାର୍ଯ୍ୟକାରୀ ସଭାପତି ଭାବେ କାମ କରୁଛି। କାଲି ଆମର ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସାଧାରଣ ବୈଠକ ଅରିତୋଟାଠାରେ ଅନୁଷ୍ଠିତ ହୋଇଥିଲା। ବୈଠକର ମୂଳ ଉଦ୍ଦେଶ୍ୟ ଆମର ଚାରିଟା ବିଷୟକୁ ନେଇକି ବୈଠକ କରାଯାଇଥିଲା। ପ୍ରଥମ ଉଦ୍ଦେଶ୍ୟ, ଆମର ପରମ୍ପରା ଅନୁସାରେ ସିଲେକ୍ସନ୍ ବା ଇଲେକ୍ସନ୍ କରାହେଇଥିଲା। ଆମର ସିଲେକ୍ସନ୍ ବା ଇଲେକ୍ସନ୍ କରାହେଇଥିଲା। ପ୍ରତ୍ୟେକ ରାଜମିସ୍ତ୍ରୀ ସଭ୍ୟ ଭାଇମାନଙ୍କର ଅସୁବିଧା ସୁବିଧା ବୁଝା ହେଇଥିଲା। ସରକାରୀ ଯୋଜନା ବିଷୟରେ ତାଙ୍କୁ ପ୍ରକାଶ କରାହେଇଥିଲା। ଆଉ ଅତି ଶୀଘ୍ର ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଲୋଚନା କରାହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ଓଟିନ୍ ତରଫରୁ ଧନ୍ୟବାଦ।